गोटे नुआ ब्लॉक आज पुणी रोषे करूँ आम तो जानते डेली चिकेन रोषे आज चिकेन रोषे दिव्य सुंदर सब गदा कोटा चली आज नुआ मेम्बर भजबंदल आज उत्तम दल आसी ना उत्तम दल कोटा जा बिजी अच्छा आज नुआ प्लेस देखो देखो ये पूरा स्विमिंग पूल अच्छी देखो देखो पूरा स्विमिंग पूल देखुना देखो पूरा स्विमिंग पूल देखो केते बढ़िया प्लेस चिकेन चलती रोषे आमर बर्तमान ये आरंभ होला आमर राइस होगी था सरला ये चलती भल प्लेसटा आमर चिकेन आरंभ होला प्याज पड़ी ड्यूटी रोचे जब फोर रोचे टे छुट्टी मिलले रिलैक्स होगा रोचास कर मजा मस्ती कर कौन कर गैस नपाई पूरा देसी जाल चिकन रोचे पूरा ग्राइंडिंग करके आम ग्राइंडिंग करके आणु जेहतु देसी स्टाइल माने पूरा सड़ा से रचे चले भल लगे हाँ चलती आमर रोषे प्याज हो आसला रसुण पकाओ नहीं सबरा गोटे ठीक है हाँ पकाओ मुझे पकाए ना नहीं तो देखीदे भर पकाओ ठीक अच्छे पिंटू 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 पकाओ ना हाँ जीवनता अच्छी रसुण पका कहल रसुण पके आलू काट पिंटू गोटे गीतटा गाउन गीत आज उत्तम दल तो ना दिव्यरंजन दल कटुआ जो गीतटा हो आओ चलू वीडियो कॉल वीडियो अभी पकाओ एटा लंका पाउडर बढ़िया लंका दीटा लंका पाउडर पकईद बस बढ़िया इसके बाद मसला मसली आड होगा देखो पूरा मसला सब आड चलती आमर चिकेन का बढ़िया कलर देखा चिकेन मसला हल्दी सब पाउडर आड कर दे आम तो छेचा मसला आ देसी स्टाइल धनिया पत्र मसला मसली पड़गला टमाटो टे काटिक दे दियो पानी अल्प टे पानी देल पानी टे दियो मसला टे जाऊ हाँ ठीक अच्छे टे टमाटा काटी दियो बाहर को आसी रोषे कर मैंने सांगाती बसिक गोटे अलग प्रकार मजा यही जिनस घर कर खाइब यही जिन बाहर कर खाइब अलग प्रकार मजा आपड़ सांग नहीं आप बाहर रोषे था गोटे अलग प्रकार फिलिंग्स हम बेस कर ब्रह्मगिरी लाइन के आसवे सातपड़ा बालीहरचंडी जो भावकुंड बढ़िया बढ़िया प्लेस अच्छी आप जगह मैंने आसिक रोषेस कर खातु बहुत बढ़िया लगे टमाटो आमर पहला हाँ चलती आप आसतु यहीपटे रोषेस कर खाते बढ़िया बढ़िया प्लेस ये आम तो अच्छे ये बालीहरचंडी प्लेस आम अच्छु देखो बालीहरचंड पाखापाखि प्लेस यहाँ बहुत बढ़िया प्लेस देखुना देखो आमर चलती लुण टमाटो पड़ेगा मसला बर्तमान रेडी चलती चिकेन आड करा दिव्यरंजन चिकेन आड कर दियो
ଚିକେନଟା ଆଡ଼ ହେବ। ୟା ପରେ ଗୋଟେ ଦିବ୍ୟଜନଙ୍କ ମୁହଁରୁ ଗୋଟେ ଗୀତ ଶୁଣି ଆର୍ଥରିକ ଆପଣଙ୍କୁ କହିଥିଲେ ଦିବ୍ୟଜନ ଗାଇ ନଥିଲେ, ଠକି ଦେଇଥିଲେ, କିନ୍ତୁ ଏଥରକ କହିଛି ଗାଇବା ପାଇଁ। ଦିବ୍ୟଜନ ଦଳି ଏଥରକ କିନ୍ତୁ କମ୍ପଲସରି ତମେ ଗାଇବ, ଏଥରକ ଆମକୁ ଠକିବନି। ହଉ ଠିକ୍ ଅଛି, ଚାଲ ଦିବ୍ୟଜନ ପାଖକୁ ଯିବା। ଏତ ହେଇଗଲା। ବର୍ତ୍ତମାନ ଚିକେନ ପଡ଼ିଗଲା ଆମର କଷା ପାଇଁ, ଚିକେନ ଚାଲିଛି। ଚିକେନ କଷା ଚାଲିଛି ପୁରା ଆମର ଚାଲିଛି। ଦିବ୍ୟରଞ୍ଜନଙ୍କ ମୋର ସେ ସୁନ୍ଦର ଗୀତଟେ ଶୁଣିବା। ସେଦିନ ମୁଁ କହିନଥିଲେ ଠକି ଦେଇଥିଲେ। ଦିବ୍ୟରଞ୍ଜନ ଦଳି ଗୋଟେ ସୁନ୍ଦର ଗୀତଟେ ହଉ ଅଡ଼ିଏନ୍ସ ପାଇଁ। ହଉ ଗୋଟେ ପାଥାଟି ଗୀତ। ହଁ, ଧନ୍ୟବାଦ। ଧନ୍ୟବାଦ। ସିନ୍ଦୁର ପିନ୍ଧିଛୁ ବୋଲି ଭାରି ହସୁଛୁ ତୁ, ଭାରି ହସୁଛୁ। ସିନ୍ଦୁର ପିନ୍ଧିଛୁ ବୋଲି ଭାରି ହସୁଛୁ ତୁ, ଭାରି ହସୁଛୁ। ମୋ ଛାତିରେ ଛାତିଏ କହ, ମୋ ଆଖିରେ ଆଖିଏ ଲୁହ, ତଥାପି ମୁଁ କହୁଛି ତୁ, ତଥାପି ମୁଁ କହୁଛି ତୁ ଭଲ ଦିଶୁଛୁ, ଭଲ ଦିଶୁଛୁ। ସିନ୍ଦୁର ପିନ୍ଧିଛୁ ବୋଲି ଭାରି ହସୁଛୁ, ଭାରି ହସୁଛୁ। ଯଦି କେବେ ଦେବି ତତେ ଉପହାର, ଦେବି ତତେ ଉପହାର, ସୁନା ଲଗା ଫରୁଆରୁ, ଦେବି ଟୋପାଏ ସିନ୍ଦୁର, ଦେବି ଟୋପାଏ ସିନ୍ଦୁର। ସିନ୍ଥିରେ ସିନ୍ଦୁର ତୋର ପାରିଲିନି ଆଜି ଭରି, ମରିଗଲେ ପାଉଁଶ ମୁଁ ପିନ୍ଧିବୁ ଅଳତା କରି। ହଟିଯିବି ବାଟରୁ ତ, ହଟିଯିବି ବାଟରୁ ତ, କାହିଁ ରୁଷୁଛୁ, କାହିଁ ରୁଷୁଛୁ। ସିନ୍ଦୁର ପିନ୍ଧିଛୁ ବୋଲି ଭାରି ହସୁଛୁ ତୁ, ଭାରି ହସୁଛୁ। ଯାହା ହଉ ଦିବ୍ୟରଞ୍ଜନ ପୁରା ପାଥାଟି ଗୀତଟା ଏମିତି ଭାବରେ ବୋଲେ ଯେମିତି ଲାଗିଲା କି ଆମେ ଷ୍ଟୁଡ଼ିଓରେ ଗୀତ ଶୁଣୁଛୁ କି ଟିଭିରେ ଗୀତ ବାଜୁଛି, ଏଇଭଳିଆ ଆମକୁ ଲାଗିଲା। ବହୁତ ବଢ଼ିଆ ଗୀତଟା ଉତ୍ତମ ଦଳେଇ ଆପଣ ଦିବ୍ୟରଞ୍ଜନ ଦଳେଇ ଗାଇଲେ। କିନ୍ତୁ ଆମର ଚିକେନ କରୁଛନ୍ତି ଗୀତଟା ଆପଣମାନେ କମେଣ୍ଟ ମାଧ୍ୟମ ଜଣାଇବେ ଗୀତଟା କେମିତି କ'ଣ ଲାଗିଲା ଆପଣଙ୍କୁ। ଯଦି କହିବେ ନେକ୍ସଟ ଗୀତ ନହେଲେ କମେଣ୍ଟ ଆମକୁ କରିବେ, ଆପଣଙ୍କ ପାଇଁ ଆମ ପାଇଁ ସେଇ ଗୀତଟା ନେଇ ଆସିବୁ ଏଇ ଗୀତଟା ଶୁଣିଲା ପରେ। ଏଇଟା ହେଲା ଉତ୍ତମ ଦଳେଇ ଭାଷାରେ ମିଟ୍ ମସଲା ପଡ଼ିବାର ଉପଯୁକ୍ତ ସମୟ କ'ଣ ଅଟେ, ସେଇ ଅନୁସାରେ ମିଟ୍ ମସଲା ପଡ଼ିଗଲା। ବର୍ତ୍ତମାନ ଚିକେନ କଷା ଚାଲିଛି, ମିଟ୍ ମସଲା ଚାଲିଛି। ଆମର ଚିକେନ ପୁରା କଷା ପାଇଁ ଆକ୍ଚୁଆଲି ରେଡ଼ି। ଆଉ 5 ମିନିଟ୍ ଭିତରେ ପୁରା ଉତ୍ତମ ଦଳେଇ ଆସିନାହାନ୍ତି ବୋଲିକା ଆଜି ଆମେ ବହୁତ ହଇରାଣ ହେଲୁ, ହଇରାଣ ହେବାକୁ ପଡ଼ୁଛି। ଉତ୍ତମ ଦଳେଇ ଆସିଥିଲେ ଆମକୁ ଏତେ ହଇରାଣ ହେବାକୁ ପଡ଼ିନଥାନ୍ତା। ସେ ସବୁ ନିଜେ ନିଜେ କରିଦିଅନ୍ତି, କେବଳ ଆମେ ଖାଉ। ଆଜି ଆମକୁ ନିଜକୁ କରିବାକୁ ପଡ଼ୁଛି, ସେଥିପାଇଁ ଆମର ବହୁତ ଲେଟ୍ ହେଲାଣି। ଏଇଠି ଦେଖନ୍ତୁ ହେଲେ ଭଜନ ଦଳେଇ, ଭଜନ ଦଳେଇ ଛାଡ଼ି କରି ଯାଉଛ। ମିସ୍ ୟୁ ଉତ୍ତମ ଦଳେଇ। ଆଉ ଉତ୍ତମ ଦଳେଇ ଆସିନାହାନ୍ତି। ଉତ୍ତମ ଦଳେଇ ଯେହେତୁ ବହୁତ ମିସ୍ କରୁଛୁ ଉତ୍ତମ ଦଳେଇ କି। ଯଦି ଆସିଥାନ୍ତେ ଭଲ ହେଇଥାନ୍ତା ଟିକେ, ସରି, କିନ୍ତୁ ନେକ୍ସଟ ଟାଇମ୍ ଆସିବେ ପ୍ଲିଜ୍। ଆଉ ଦେଖନ୍ତୁ ଆମର ଚିକେନ ପୁରା ଚିକେନ ବା ଚାଲିଛି, ଆଉ 10-15 ଚିକେନ ଚାଲିଛି ପୁରା, ଆଉ 10-15 ମିନିଟ୍ ଭିତରେ ପୁରା ଫାଇନାଲ୍ ହେଇଯିବ। ଯେହେତୁ ଆଜି ଉତ୍ତମ ଦଳେଇ ଆସିନାହାନ୍ତି ଆମେ ସେଥିପାଇଁ ହଇରାଣ ହେଉଛୁ, ନହେଲେ ଆମେ ଟୋଟାଲ୍ ଆସିକି ବସୁ। ଉତ୍ତମ ଦଳେଇ ରୋଷେଇ କରନ୍ତି, ଚମ୍ପିଆନ ହୁଅନ୍ତି, ଆମେ ଖାଇ ପିଇକି ଯାଉ। ଉତ୍ତମ ଦଳେଇ ଆସିନାହାନ୍ତି, ସେଥିପାଇଁ ଆମେ ହଇରାଣ ହେଉଛୁ। ଆମେ ବହୁତ ସମୟ ବି ଲାଗିଲାନି ଆମେ ରୋଷେଇ କରିବା ପାଇଁ। କ'ଣ କରିବୁ ଆଉ। ଚିକେନ କରି ଚିକେନଟି ସିଝିବ ଚାଲିଛି। ଆପଣମାନେ ଭିଡ଼ିଓଟା ଦେଖିବେ, କମେଣ୍ଟ ଟିକେ ଜଣାଇବେ। ନେକ୍ସଟ ଆମର ବ୍ଲଗ୍ରେ ଆସିଲେ ଆମେ କ'ଣ ବନେଇବୁ, ଚିକେନ କି ମଟନ୍ କି ମାଛ, ଯାହା ବି ରେସିପି ଦେବେ ତ ଆମେ ବନେଇକି ଆପଣଙ୍କୁ ଦେବୁ। ଯେକୌଣସି ରେସିପି ଆପଣ ୟୁଟ୍ୟୁବ ଦେଇପାରନ୍ତି, କିଛି ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ। ବର୍ତ୍ତମାନ ଚିକେନ ତରକାରୀ ରେଡ଼ି, ଆଉ ଗରମ ମସଲା ରାଖିଥିଲା। ଖାଇବାକୁ ଗଲୁ, ଆପଣମାନେ ଏମିତି ବନେଇ ଖାଇବେ। ଦେଖନ୍ତୁ ଚିକେନ, ରାଇସ୍, ଏଠି ଆମର ସାଲାଡ଼, ଚିକେନ କରି, ରାଇସ୍।